ତ ଦେଖିପାରୁଥିବେ, ମୁଁ ଏବେ ଆଗକୁ ଆଗକୁ ଯାଉଛି। ତ ମୋ ବ୍ୟାକ୍ ସାଇଡ଼୍ରେ ଏମିତି କିଛି ନଜାରା ଅଛି, ଯେଉଁଟାକି ପୁରା ପର୍ବତ ହିଲ୍ ଉପରେ ପୁରା ରହୁଛି ଆଉ ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି। ଏଠିକି ଜଲ୍ଦି ହିଁ ଆସନ୍ତୁ। ମୁଁ ମୁଣ୍ଡରେ ମାଆଙ୍କ ସିନ୍ଦୁର ବି ଲଗେଇ ଦେଇଛି। ତ ଆସନ୍ତୁ ଜଲ୍ଦି ଜଲ୍ଦି, ବହୁତ ବଢ଼ିଆ ଲାଗୁଛି, ଲୋକେସନ୍ ବହୁତ ବଢ଼ିଆ ଅଛି। ଆରାମସେ ଭୁବନେଶ୍ୱର ପଟରୁ ଆସିପାରିବେ। ଆଉ ଏଠି ଆମ ଭାଇ ଯାଇ ସେପଟେ ମଜାମସ୍ତି କରୁଛନ୍ତି, ପୁରା ହୋ ହାଲା ହେଇକି, ପୁରା ପାଟି ଗୋ ଗା। ଆଉ ମୋ ମୋବାଇଲରେ ଟିକେ କମ୍ ଚାର୍ଜ ଥିଲା, ସେଥିପାଇଁ ମୁଁ ଭାଇଙ୍କ ଫୋନ୍ ଆଣିକି ଟିକେ ଭିଡ଼ିଓଟା କରୁଛି। ଦେଖିପାରୁଥିବେ ପୁରା ଲୋକେସନଟା କେମିତି କ'ଣ ପାହାଡ଼ ଉପରେ ରହୁଛି। ଏଇଠି ଗୋଟେ ଗୋଟେ ବରଗଛ, ଓହଳ ଗୁଡ଼ାଏ ଲାଗିଛି। ଆଉ ମାନେ ଲାଇଫ୍ରେ ଯେଉଁଟା କୁହନ୍ତି କି ପୁରା ଜନ୍ନତ, ଏଠି ସେମିତି ଆସିଲା ପରେ ଲାଗୁଛି। ତ ଭାଇ, ରାଗ ହିଂସାବାଦ ଛାଡ଼ିକି ଟିକେ ଆସି ଏଇ ଜାଗା ଜାଗା ବୁଲନ୍ତୁ। ଲାଇଫ୍ରେ ଆଜି ଅଛ, କାଲି ବି ନ ରହିପାର, ତାର କିଛି ମାନେ ନାହିଁ। ତ ଦେଖୁଥିବେ, ଏମିତି ସବୁ ରହୁଛି ଲୋକେସନ୍। ତ ମୁଁ ଏବେ ଯାଉଛି, ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ତମକୁ ସବୁ ଭ୍ୟୁ ଗୁଡ଼ାକ ସବୁ ଦେଖୁଛି, ଭ୍ୟୁ ପଏଣ୍ଟ ଗୁଡ଼ା ସବୁ। ତ ଦେଖୁଥିବେ, ମୁଁ ପୁରା ପାହାଡ଼ର ଟପ୍କୁ ପଳେଇ ଆସିଲି ଆଉ ଏଠି ଭାଇ ଠିଆ ହେଇଛନ୍ତି। ଭାଇ କ'ଣ ତାଙ୍କର ଏକ୍ସପ୍ରେସନ୍ ଟିକେ କହିବେ। ଗାଡ଼ି ଚଲେଇ ଚଲେଇ ପୁରା ବେହାଲ, ହସୁଛନ୍ତି କହିଲା ବେଳକୁ। ଆଉ ଆମର ସେଇଠି ତଳେ ଗୋଟେ ମନ୍ଦିରଟେ ବି ଅଛି। ଭାବୁଛୁ ଗଲାବେଳକୁ ସେଠି କିଛି ପିଲା ଫଟୋ ବି ଉଠାଉଛନ୍ତି। ଦେଖିପାରୁଥିବେ, ଏଇ ଶିବଲିଙ୍ଗ ଗୋଟେ ଅଛି। ଭାବୁଛି ସେଇଠି ଗଲାବେଳକୁ ଗୋଟେ ଫଟୋଟେ ଉଠେଇଦେବା ଗଲାବେଳକୁ, ଆଁ? ଗଲାବେଳକୁ ଫଟୋ ଗୋଟେ ଉଠେଇବା। ଆଉ ବଢ଼ିଆ ଲାଗୁଛି ପୁରା, ମାନେ ଏଠିକାର ଅନ୍ଦାଜ ପୁରା। ମୁଁ ଭିଡ଼ିଓ କ୍ଲିପ୍ କିଛି ନେଇଛି ଭାଇଙ୍କ ଫୋନ୍ରେ, ତ ବାକି ମୋ ଫୋନ୍ ଗଲା ପରେ ଏଡ଼ିଟିଂ କରି ୟୁଟ୍ୟୁବରେ ଅପଲୋଡ଼ କରିବି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଟିକେ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ନିଶ୍ଚିତ ଭାବରେ ଜଣେଇବ କେମିତି କ'ଣ ଲାଗିଲା ଆଜି ଭିଡ଼ିଓ।